ଚତୁର୍ତ୍ରିଶୋଧ୍ୟାୟ ଗୋପୀମାନଙ୍କର କାମନା ପୂର୍ଣ୍ଣ। ଶ୍ରୀଶୁକବାଚ କହନ୍ତି ବ୍ୟାସଙ୍କ ତନୟ ଶୁଣ ପରୀକ୍ଷ ମହାରାଜ। କହନ୍ତି ବ୍ୟାସଙ୍କ ତନୁଜ ଶୁଣ ପରୀକ୍ଷ ମହାରାଜ। ଗୋପୀଏ କୃଷ୍ଣ ବୋଲ ଶୁଣି ଚିନ୍ତା ଛାଡ଼ିଲେ ମନେ ଗୁଣି। ସେ ବାଲି କ୍ରୋଧେ ଋଷିକେଶ ଆରମ୍ଭ କଲେ କେଳି ରସ। ଏକର ହସ୍ତେ ଧରି ରାସ ଉତ୍ସବେ ବ୍ରଜନାରୀ। ଅନନ୍ତ ମାୟା ଯୋଗ କରି 16,000 ରୂପ ଧରି। ଗୋପୀକେ ଗୋବିନ୍ଦ ଗୋଟିଏ ସ୍ୱର୍ଗେ ଦେଖନ୍ତି ଦେବତାଏ। କେ କଣ୍ଠ ତଟେ ଭିଡ଼ି ରୋଷେ ଚୁମ୍ବନ ଦିଅନ୍ତି ହରସେ। କୃଷ୍ଣର ଦେଖି କ୍ରୀଡ଼ା ରସ ତ୍ରିଦେଶେ ହୁଅନ୍ତି ହରସ। ଗନ୍ଧର୍ବ ଯକ୍ଷ ଅପସରି ବିମାନେ ଗମନ ସଂସରି। ଦେଖନ୍ତି ଗୋବିନ୍ଦର କେଳି ଶପଥ ସ୍ୱର୍ଗଲୋକ ମିଳି। ଦୁନ୍ଦୁଭି ନାଦ ଗୀତ ସ୍ୱରେ କୁସୁମ ବରସନ୍ତି ଧୀରେ। ଗନ୍ଧର୍ବେ ଅପସରା ମେଳେ ନୃତ୍ୟ କରନ୍ତି ରସ ବଳେ। ହରି ବିନୋଦ ବ୍ରଜନାରୀ ଆନନ୍ଦେ ବୃନ୍ଦାବନେ ପୁରୀ। ବଳୟ ନୂପୁର ଶବଦେ କିଙ୍କଣୀ ତାଳ ଗୀତ ନାଦେ। କେହି ନ ଶୁଣନ୍ତି ଗହଳେ କୃଷ୍ଣର ମାୟା ଯୋଗ ବଳେ। ନୀଳ ପର୍ବତ ମଧ୍ୟ ହରି ଯେସନ ସୁବର୍ଣ୍ଣ ପାଚେରୀ। ଗୋପୀଙ୍କ ମଧ୍ୟ ଶିର ରଙ୍ଗ ସୁନ୍ଦର କୋଟିଏ ଅନଙ୍ଗ। ନୃତ୍ୟ କରନ୍ତି ଗୋପନାରୀ ଗୀତେ ମୋହିଲେ ନରହରି। ରାସ ବିଳାସ ରସ ରଙ୍ଗେ ଭ୍ରୁକୁଟି କୁଟଳି ଅନଙ୍ଗେ। କୁଚମଣ୍ଡଳୁ ବସ୍ତ୍ର ଚାଳି ନାଚନ୍ତି ଦେବ କର ତାଳି। ମୁଖ ଶୋଭିତ ଶ୍ରମ ଝାଳ କବରୀ ଖସି ଫୁଲମାଳ। ବସ୍ତ୍ର ପୋଡ଼ଇ ଫିଟି ଧଳେ କଟି ମେଖଳା ଅସମ୍ଭାଳେ। ବିଜୁଳି ଯେନେ କଳା ମେଘେ ଦିଶନ୍ତି ଗୋବିନ୍ଦର ଆଗେ। ଏକ ଗୋପୀଏ ନୃତ୍ୟ ରସେ ଆଳାପ କଲା ଗୀତ ଦୋଷେ। ଅତି ଶୋଷରେ କଲା ତାନ ଶବଦ ଆବରିଲା ବନ। ଏକ ଗୋପୀଏ କୃଷ୍ଣ ସଙ୍ଗେ ଆଳାପ କଲା ଗୀତ ରଙ୍ଗେ। ଷୋଡ଼ଶ ଆଦି ପଞ୍ଚସ୍ୱର ମହିଳା କମଳାର ବର। ସେନାଦ ଘେନିଆର ଗୋପୀ ଅଳାପ କଲା କ ନିରପୀ। ଧ୍ରୁବ ଶବଦ ବିଶ୍ରାମିଲା ଶୁଣି ହସନ୍ତି ନନ୍ଦବଳା। ଯେପରି ଶ୍ରମେ ଆଗେ ଯାଇ ଭୁଜେ ଆଲଙ୍ଗିନ କରଇ। କୃଷ୍ଣର ଗନ୍ଧ ଦେଇ ହସ୍ତ ସ୍ଫୁଟ ହୋଇଲେ ଜିନ ବସ୍ତ୍ର। ଫିଟି କବରୀ ଫୁଲ ମାଳେ ଅବନି ପଡ଼ିଲେ ଗହଳେ। କୃଷ୍ଣର ଭୁଜ ଧରି ଗୋପୀ ଆଘ୍ରାଣ କଲା ଶ୍ୱାସ କ୍ଷେପୀ। ଚନ୍ଦନେ ଶ୍ୟାମଲୀଳା ଦେହି ଉତ୍ପଳ ପ୍ରାୟକ ବାସଇ। ଆଘ୍ରାଣ କରି ନାସାଦରେ ରୋମାଞ୍ଚ ହୋଇଲା ଶରୀରେ। କେ ଗୋପୀ ନୃତ୍ୟ ଶ୍ରମ ପାଇ ଗୋବିନ୍ଦ କର୍ଣ୍ଣମୂଳେ ଯାଇ। କୁଣ୍ଡଳ ତଟେ ମୁଖ ଦେଲା ଚୁମ୍ବନେ ତାମ୍ବୁଳ ଲାଗିଲା। କେ ଭୁଜ ଧରି କୁଚ ଚାପି କେ ମୁଖେ ଚାହାନ୍ତି ନିରପୀ। କଟି ମେଖଳା କ୍ଷୁଦ୍ର ଗଣ୍ଠି ଶବଦ କରି ନୃତ୍ୟ ଫୁଟି। ଗୋବିନ୍ଦ କରେ କର ଦେଇ ଶିରେ ଶ୍ରମ ଛାଡ଼ିଲା ସୁଖବରେ। କୃଷ୍ଣଙ୍କୁ କାନ୍ତପଣେ ପାଇ ଗୋପୀର ମିଲେ ତୋଷ ହୋଇ। ହରିର କଣ୍ଠେ ଭୁଜ ଦେଇ ତୋଷେର ମିଲେ ଗୀତ ଗାଇ। ନୀଳ ଉତ୍ପଳ ଗୋପୀ କର୍ଣ୍ଣ ଅଳକା କପାଳର ଶ୍ରମ। ବଳୟ ନୂପୁର ଶବଦେ ଗୋବିନ୍ଦ ନାଚନ୍ତି ଆନନ୍ଦେ। ଭ୍ରମୀଣ ରଙ୍ଗେ ନୃତ୍ୟ କରି ରାସ ଉତ୍ସବ ବ୍ରଜନାରୀ। କବରୀ ଫିଟି ଫୁଲ ମାଳ କଟି ମେଖଳା ସମ୍ଭାଳ। ଏମନ୍ତେ ନାନା ରସ ଗନ୍ଧେ ଗୋବିନ୍ଦ ରମିଲେ ଆନନ୍ଦେ। କୁବେର ଯେନ ଗିରି ଶିଖେ କିନ୍ନରୀ ରମେ ଆତ୍ମ ସୁଖେ। କୃଷ୍ଣର ଅଙ୍ଗ ସଙ୍ଗ ଲାଗି ଗୋପୀ ହୋଇଲେ ଶ୍ରମ ଭାଗୀ। କେଶ ବସନ ତନୁବାସ ପୁଷ୍ପ ଆଭରଣ ବିଶେଷ। କୃଷ୍ଣର କ୍ରୀଡ଼ା ରସ ଦେଖି ତ୍ରିଦଶ ବିବୁଧାତି ସୁଖୀ। ନକ୍ଷତ୍ର ଗଣଚନ୍ଦ୍ର ସଙ୍ଗେ ସକଳ ପୀଡ଼ିଲେ ଅନଙ୍ଗେ। ଗୋବିନ୍ଦ କୃଷ୍ଣ ରୂପ ହୋଇ ନାନା ବିନୋଦେ ଭାବଗ୍ରାହୀ। ଯାହାର ନାହିଁ ରୂପ ରେଖ ଗୋପୀଙ୍କୁ ଦେଲେ ଆତ୍ମସୁଖ। ଗୋପୀଙ୍କ ମୁଖେ ଘର୍ମ ଚାହିଁ ପୋଛନ୍ତି କରେ ଭାବଗ୍ରାହୀ। ଯେ ଯାହା ଅଳଙ୍କାର ଭରି ଗୋପୀ ଚାହାନ୍ତି ନରହରି। କୃଷ୍ଣର ନଖ କ୍ଷତ ପାଇ ଆନନ୍ଦ ପୁଲକିତ ହୋଇ। କୃଷ୍ଣର ଗୁଣ କର୍ମ ସୁଖେ କହନ୍ତି ଏକ କୁଆରକେ। ବ୍ରଜ କାମିନୀ ଘେନି ସଙ୍ଗେ ତନୁ କୁସୁମ ପଙ୍କ ଅଙ୍ଗେ। ପଶିଲେ କାଳିନ୍ଦୀ ଭିତରେ ଗନ୍ଧର୍ବେ ଗାବନ୍ତି ଶୋଷରେ। କରିଣ ଯୁଥେ ଗଜ ଯେନ ଗୋପୀଙ୍କ ଶ୍ରମ ଜାଣି ମନେ। ଗୋବିନ୍ଦ ବହେ ଗୋପ ନାରୀ ଜଳ ସିଞ୍ଚନ୍ତି ପରେ ଧରି। କଠାକେ ଚାହାନ୍ତି ଶ୍ରୀମୁଖ ଖଣ୍ଡିଲେ ଜନ୍ମବନ୍ଧ ଦୁଃଖ। ବିମାନେ ଥାଇ ଦେବ ନାରୀ ପୁଷ୍ପ ବରସି ସ୍ତୁତି କରି। ଗଜେନ୍ଦ୍ର ପ୍ରାୟ ରଙ୍ଗ ମେଳେ ଲୀଳା ବିନୋଦ ନଦୀ ଜଳେ। ଚନ୍ଦ୍ର କିରଣେ ବନ ଭୂମି ସୁନ୍ଦର ପ୍ରକାଶେ ଯାମିନୀ। ଗୋପ ଭୋଳା ଗଣ ସଙ୍ଗେ ହରିର ମିଲେ ଆତ୍ମା ରଙ୍ଗେ। ଯାହାର ନାହିଁ ରସଚ୍ୟୁତ ତେଣୁ ତା ନାମଟି ଅଚ୍ୟୁତ। ଶୁଣି ଅଭିମନ୍ୟୁ ନନ୍ଦନ ଚାହିଁଲା ଶୁକଙ୍କ ବଦନ।
श्री परीक्षित वाच सबए कहती मधुर चरणे देवेनी कर भुवनी असंभव वाणी संशय लागिला ता शुणी मनुष्य अंगे जात होई अशेष ब्रह्मांड गोसाई अधर्व नासिबार आसे जन्म होइले यदुवंशे धर्म पालक नर हरि से किंपा धर्म आचरी जगत जनगुरु पिता नित्य नीति इष्टदाता जानाम मुक्ति पसरा सिपा से किंपा कले अपरदारा निज महिमा आत्मारत से किंपा कले विपरीत कि अभिप्राय न जानई छेद मो संशय गोसाई। श्री सुकोवाच राजवदन चाहि मुनि कहती कृष्ण भाव घेनी शुण राजन भागवत ए बड़ लोकंकर मत यहाँ कर्म विपरीत जेणु एते जे बलवंत तेणुटी दोष गुण नाही अग्नि जेसन सर्व खाई यहाँ मत जे आचरी मन वचने देह धरी जेबे करिबे मूढ़पणे नाश होइबे तत्क्षणे जलधि मंथनर विष रुद्र ही नुहे आन ग्रास यहाँ वचन ही सत्य आन दे करती हेमंत जे बुद्धिमंत साधु धीर से न करिब ए व्यवहार ईश्वर आदिंकर मत अल्प जन विपरीत पशु मनुष्य देवंकर हेमंत नुह आचार जाहारे देह बुद्धि नाई शुभ अशुभ न जानई जाहार पाद पद्म धूली आनंद होई सिरे बुली निश्चल जोगे श्रम करी कर्म साधंती ब्रह्मचारी जाहार बद्ध मुख्य नाई इच्छा संपदे जार देई गोपी गोपाल आदि करी जे जन जीवन आवरी भक्त जन तारी बारे जे जन्म मनुष्य शरीरे जार चरित मने चिंती भक्ति पथ आवरती गोपे गोविंद माया मोही कोप न कले गोपी चाही पासे थिबार प्राय मणि गोपाळे देखती तरुणी हेमंत रजनी पाहिला गगने अरुण दिशिला कृष्णर अंग संग पाई गोपीए गले तोष होई कृष्णर पादे देई मन मिलिले जे जहा भुवन गोपी गोविंद केली बने एणे जे हुंती सावधाने भक्त हृदय परिमाणी एणे भेटंती ब्रजवाणी सकल दुरीतरु तरु सेन पड़े माया घोरे बोलोई दास जगन्नाथ रास उत्सव भागवत सुजने जने आचिंती एणे छाड़िब मन भ्रांति भक्ति होइब तुम्भर हेले तरिब माया घोर मुछार हीन मूढ़पणे सेवई तुम्भर चरणे मोहर न घेनिब दोष गीते कहिली कृष्ण रस पुराण कली गीत रस जहा से कले पीतवास केताहा करिबटियान सबुरी स्वामी भगवान इति श्रीमद्भागवते महापुराणे परमहंस संहिताये 82 दशम स्कंदे रास क्रीड़ा गोपिका पुण्यकामे नाम 34 अध्याय।